ନମସ୍କାର ବନ୍ଧୁଗଣ, ଆପଣ ଦେଖୁଛନ୍ତି ପବ୍ଲିକ୍ ଭଏସ୍। ଏବେ ମେଡ଼ିକାଲ ପିଜି ପରୀକ୍ଷା ସମୟରେ ବଡ଼ ବିବାଦ ସାମ୍ନାକୁ ଆସିଛି। ଏ ଯେଉଁ ଜେନେରାଲ ସର୍ଜରୀ ଏକ୍ଜାମିନେସନ୍ ହେଉଥିଲା, ତାର କୋଶ୍ଚିନ୍ ପେପର୍ ହ୍ୱାଟ୍ସଅପ୍ ମାଧ୍ୟମରେ ଲିକ୍ ହୋଇଥିବା ଖବର ଶୁଣିବାକୁ ମିଳୁଛି। ଏହି ଘଟଣା ପରେ ଓଡ଼ିଶା ୟୁନିଭର୍ସିଟି ଅଫ୍ ହେଲ୍ଥ ସାଇନ୍ସ ବା ଓୟୁଏଚଏସ୍ ଏହାର ତଦନ୍ତ ଚଲାଇଛି। ଅଧିକାରୀମାନଙ୍କର କହିବା ଅନୁସାରେ ଏକ୍ଜାମିନେସନ୍ ସମୟରେ ବା ଏକ୍ଜାମ୍ ଚାଲିଥିବା ସମୟରେ ପ୍ରଶ୍ନପତ୍ର ଭାଇରାଲ୍ ହୋଇଥିବା ଉପରେ ସେ ତଦନ୍ତ କରୁଛନ୍ତି, ଦେଖିବାକୁ ଚାହୁଁଛନ୍ତି। ତେବେ ତା ପୂର୍ବରୁ ପେପର୍ ଲିକ୍ ହୋଇଥିଲା ନା ପରୀକ୍ଷା ଚାଲିଥିବା ସମୟରେ ଫଟୋ ଭାଇରାଲ୍ ହୋଇଥିଲା? ଆପଣଙ୍କ ମତ କ'ଣ? ଦୋଷୀକି କଠୋରରୁ କଠୋର ଦଣ୍ଡ ଦିଆଯାଉ, ଉପଯୁକ୍ତ ତଦନ୍ତ ହେଇ। ନିଜର ମତାମତ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ। ଜୟ ଜଗନ୍ନାଥ।